ସାଙ୍ଗମାନେ, ଆଜି ଆପଣଙ୍କ ପାଇଁ ନେଇ ଆସିଛୁ ଗୋଟେ ନୂଆ ରେସିପି। ଆଉ ଡେରି ନକରି ଆସନ୍ତୁ, ରେସିପିଟି ବନେଇବା ଷ୍ଟାର୍ଟ କରିବା। ବିରି ଓ ଚାଉଳର ଗୋଟେ ବହଳିଆ ପେଷ୍ଟ ବନେଇ ନେଇଛୁ। ତାପରେ ସେଥିରେ ଆମେ ମିଶାଇ ଦେଇଥିଲୁ କଟା ହେଇଥିବା ପିଆଜ, କଟା ହେଇଥିବା ଲଙ୍କା ଆଉ ଛୋଟ କଟା ହେଇଥିବା ଭୃଷୁଙ୍ଗା ପତ୍ର। ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ କିଛି ହଳଦୀ ଗୁଣ୍ଡ ପକାଇ ତାକୁ ଭଲ ଭାବରେ ଗୋଳେଇ ନେଇଥିଲୁ। ଏହାପରେ କରେଇରେ ଆମେ ତେଲ ଗରମ କରି ନେଇଥିଲୁ। ଏହି ମିଶ୍ରଣ ଗୁଡ଼ିକୁ ଛୋଟ ଛୋଟ କରି ତେଲରେ ଆମେ ଛାଣିବା ପାଇଁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଏପଟ ସେପଟ କରି ନଉଟେଇ ଦେବା। ସାଙ୍ଗମାନେ, ଦେଖିପାରୁଛନ୍ତି ତ, ଏଇ କୁନୁରୁ ମୁନୁରୁ ଜଳଖିଆ ଗୁଡ଼ା କେତେ ସୁନ୍ଦର ଆଉ କ୍ରିସ୍ପି ଦେଖାଯାଉଛନ୍ତି? ଏହି ସ୍ୱାଦିଷ୍ଟ ଜଳଖିଆର ସ୍ୱାଦ ଆଉ ଟିକେ ବଢ଼ିବା ପାଇଁ ଆସନ୍ତୁ ବନେଇବା ଆଉ ଗୋଟେ ଚଟଣି। ଏହି ସ୍ୱାଦିଷ୍ଟ ଚଟଣି ବନେଇବା ପାଇଁ ଆମେ ସେଥିରେ ନେଇଥିଲୁ ଗୋଟେ ଟମାଟୋ, ଅଦା, ରସୁଣ, ଜିରା, କଞ୍ଚା ଲଙ୍କା ଓ ପୁଦିନା ପତ୍ର। ଏ ସବୁକୁ ନେଇ ଆମେ ଗୋଟେ ବଢ଼ିଆ ପେଷ୍ଟଟେ ବନେଇ ଦେଇଥିଲୁ। ବର୍ତ୍ତମାନ ରେସିପିଟି ତିଆରି ହୋଇସାରିଛି।